ତ ଜଗନ୍ନାଥ ମନ୍ଦିରର ଫାଷ୍ଟ ଯେଉଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ରହିବ, ସେଇଟା ହେଉଛି ତାର ପତାକା। ଆପଣ ସମସ୍ତେ ଜାଣିଥିବେ ଯେ ଯେଉଁ ଦିଗକୁ ପବନ ହୁଏ, ସେଇ ଦିଗକୁ ସବୁ ପତାକା ଉଡ଼େ। କିନ୍ତୁ ଜଗନ୍ନାଥ ମନ୍ଦିରରେ ଯେଉଁ ଦିଗରେ ପବନ ହୁଏ, ତାର ବିପରୀତ ଦିଗରେ ପତାକା ଉଡ଼େ। ତ ଏଇଟା ଏପର୍ଯ୍ୟନ୍ତ ଗୋଟେ ମିଷ୍ଟ୍ରି ହିଁ ରହିଯାଇଛି ଅଥବା କୌଣସି ସାଇଣ୍ଟିଷ୍ଟ ଏହାର ସମାଧାନ ବାହାର କରିପାରିନାହାନ୍ତି ଯେ ଏଇଟା କ'ଣ ପାଇଁ ହେଉଛି। ତ ତାପରେ ସେକେଣ୍ଡ ଯେଉଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ରହିବ, ସେଇଟା ହେଉଛି ସୁଦର୍ଶନ ଚକ୍ର। ଆଉ ଜଗନ୍ନାଥ ମନ୍ଦିର ଉପରେ ଯେଉଁ ସୁଦର୍ଶନ ଚକ୍ର ଲାଗିଛି, ତାର ହାଇଟ୍ ହେଉଛି 20 ଫୁଟ ଆଉ ୱେଟ୍ ହେଉଛି 1 ଟନ୍। ଆଉ ଏ ସୁଦର୍ଶନ ଚକ୍ରକୁ ଏମିତି ଇଞ୍ଜିନିୟରିଂ ଟେକ୍ନିକ୍ରେ ଫିଟିଂ କରାଯାଇଛି ଯେ ଆପଣ ଯେଉଁ ଦିଗରୁ ଅନେଇଲେ ମଧ୍ୟ ସୁଦର୍ଶନ ଚକ୍ର ଆପଣଙ୍କୁ ମୁହଁ କଲା ଭଳି ଜଣାପଡ଼ିବ। ଆପଣ ପୁରୀର ଯେକୌଣସି ଜାଗାରେ ଠାଇ ଅନାନ୍ତୁ, ସୁଦର୍ଶନ ଚକ୍ର ଆପଣଙ୍କୁ ମୁହଁ କଲା ଭଳି ଜଣାପଡ଼ିବ। ତ ଇଏ ହେଉଛି ଗୋଟେ ଅଭିନବ ଇଞ୍ଜିନିୟରିଂ ଟେକ୍ନିକ୍। ତ ତାପରେ 3 ନମ୍ବର ଯେଉଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ରହିବ, ସେଇଟା ହେଉଛି the structure of the temple। ମାନେ ଜଗନ୍ନାଥ ମନ୍ଦିରର ଷ୍ଟ୍ରକ୍ଚର ଏମିତି ତିଆରି ହେଇଛି ଯେ ତା ଛାଇ ଭୂମିରେ ପଡ଼ିବନି। ଦିନବେଳା ଯେତେବେଳେ ବି ଖରା ହେଲେ ବି ଜଗନ୍ନାଥ ମନ୍ଦିର ଛାଇ ଭୂଇଁରେ ପଡ଼େ ନାହିଁ। ଏମିତି ଇଞ୍ଜିନିୟରିଂ ଷ୍ଟ୍ରକ୍ଚରରେ ତିଆରି ହେଇଛି। ତ ତାପରେ 4 ନମ୍ବର ଯେଉଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ରହିବ, ସେଇଟା ହେଉଛି the direction of the wind, ମାନେ ପବନର ଦିଗ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଛୋଟବେଳେ ମଧ୍ୟ ବହିରେ ପଢ଼ିଥିବେ ଯେ ଦିନବେଳା ସମୁଦ୍ରରୁ ଭୂମିକୁ ଆଉ ରାତିବେଳା ଭୂମିରୁ ସମୁଦ୍ରକୁ ପବନ ବହେ। କିନ୍ତୁ ପୁରୀରେ ଆର ଠିକ୍ ଓଲଟା ହୁଏ, ମାନେ ଦିନବେଳା ଭୂଇଁରୁ ସମୁଦ୍ରକୁ ଆଉ ରାତିବେଳା ସମୁଦ୍ରରୁ ଭୂମିକୁ। ତ ଇଏ ଗୋଟେ ଅସୁଝା ସାଇଣ୍ଟିଫିକ୍ ମିଷ୍ଟ୍ରି ରହିଯାଇଛି ଆଉ ଏ ପର୍ଯ୍ୟନ୍ତ କୌଣସି ସାଇଣ୍ଟିଷ୍ଟ ୟାକୁ ସମାଧାନ କରିପାରିନାହାନ୍ତି, ଏଇଟା କ'ଣ ପାଇଁ ହେଉଛି ସ୍ପେସିଫିକାଲି ପୁରୀରେ। ତାପରେ 5 ନମ୍ବର ଯେଉଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ରହିବ, ସେଇଟା ହେଉଛି କୌଣସି ପକ୍ଷୀ ଜଗନ୍ନାଥ ମନ୍ଦିର ଉପରେ ଉଡ଼ନ୍ତି ନାହିଁ। ଆଜି ପର୍ଯ୍ୟନ୍ତ କେହି ବି ଲୋକ, ପୁରୀର ଲୋକ ଦେଖିନାହାନ୍ତି ଯେ କୌଣସି ପକ୍ଷୀ ଜଗନ୍ନାଥ ମନ୍ଦିର ଉପରେ ଉଡ଼ିବା। ତ ଜଗନ୍ନାଥ ମନ୍ଦିରର 6 ନମ୍ବର ଯେଉଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ରହିବ, ସେଇଟା ହେଉଛି ତାର ଯେଉଁ ପ୍ରସାଦର ଯେଉଁ ମିଷ୍ଟ୍ରି ରହିଯାଇଛି। ତ ଜଗନ୍ନାଥ ମନ୍ଦିରରେ ସବୁବେଳେ ସମାନ କ୍ୱାଣ୍ଟିଟିର ରୋଷେଇ ହୁଏ, ମାନେ ସବୁବେଳେ ଯେତିକି ପରିମାଣର ଚାଉଳ, ଡାଲି, ତ ସବୁବେଳେ ସମାନ ପରିମାଣ ରୋଷେଇ ହେଉଥିଲେ ମଧ୍ୟ କେବେ ଖାଦ୍ୟ ବଳେନି ଅଥବା ନିଅଣ୍ଟ ହୁଏନି। ସେ 2000 ଲୋକ ଆସନ୍ତୁ ଅଥବା 2 ଲକ୍ଷ ଲୋକ ଆସନ୍ତୁ, ଯେତିକି ପରିମାଣ ରୋଷେଇ ହେଇଥିବ ବର୍ଷକ ଯାକ 365 ଦିନ ସେତିକି ପରିମାଣ ରୋଷେଇ ହୁଏ। କିନ୍ତୁ 2000 ଲୋକ ଆସିଲେ ତାଙ୍କୁ କେବେ ନିଅଣ୍ଟ ହେଇନି ଅଥବା 2000 ଲୋକ, 2 ଲକ୍ଷ ଲୋକ ଆସିଲେ ବି ତାଙ୍କୁ ନିଅଣ୍ଟ ହେଇନି ଅଥବା କେବେ ବି କିଛି ଖାଦ୍ୟ ବଳି ଫୋପଡ଼ା ହେଇନି। ମାନେ ଯେତେ ବି ପରିମାଣରେ ବି ରୋଷେଇ ହେଲେ ବି ସବୁବେଳେ ଭକ୍ତଙ୍କୁ ସମାନ ପରିମାଣରେ ବାଣ୍ଟି ହେଇଯାଏ। ତ ତାପରେ ଯେଉଁ 8 ନମ୍ବର ଯେଉଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ରହିବ, ସେଇଟା ହେଉଛି ଜଗନ୍ନାଥ ମନ୍ଦିରର ଯେଉଁ ରୋଷେଇର ଟେକ୍ନିକ୍। ତ ଇଏ ପୃଥିବୀର କୌଣସି ଜାଗାରେ ଏମିତି ରୋଷେଇ ଟେକ୍ନିକ୍ ଦେଖାଯାଏ ନାହିଁ। ତ ଜଗନ୍ନାଥ ମନ୍ଦିରରେ କ'ଣ ହୁଏ ନା, ସାତଟି ପାତ୍ରକୁ ତା ଉପରେ ଗୋଟିଏ ପରେ ଗୋଟିଏ ରଖି ଗୋଟାଏ ଚୁଲାରେ ବସେଇ ଦିଆଯାଏ। ଆଉ ସବୁଠାରୁ 7 ନମ୍ବର ପାତ୍ର ଯେଉଁଟା ସବା ଉପରେ ଥାଏ, ସେଥିରେ ଆଗ ରୋଷେଇ ହେଇଯାଏ। ତ ଇଏ ହେଉଛି ପୃଥିବୀର ଗୋଟେ ଅଭୂତପୂର୍ବ ମିଷ୍ଟ୍ରି ଫ୍ୟାକ୍ଟ, ଯାହାକୁ ସାଇଣ୍ଟିଷ୍ଟ ମାନେ ଏପର୍ଯ୍ୟନ୍ତ ମଧ୍ୟ ସମାଧାନ କରିପାରିନାହାନ୍ତି। ତ ତାପରେ 9 ନମ୍ବର ଯେଉଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ରହିବ, ସେଇଟା ହେଉଛି ଆପଣ ଯେତେବେଳେ ବି ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିବେ, ଆପଣଙ୍କୁ ସମୁଦ୍ର ଜୁଆରର ଧ୍ୱନି ଶୁଭାଯିବ ନାହିଁ। ଆପଣ ପୁରୀର ଅନ୍ୟ କୌଣସି ଜାଗାରେ ଯଦି ମନେ କରିଥିବେ, ତ ଆପଣଙ୍କୁ ସମୁଦ୍ର ଜୁଆରର ଧ୍ୱନି ଶୁଭାଯାଉଥିଲେ ମଧ୍ୟ ଜଗନ୍ନାଥ ମନ୍ଦିର ଭିତରେ ସମୁଦ୍ର ଜୁଆରର ଧ୍ୱନି ଶୁଭାଯାଏ ନାହିଁ। ତ ସାଇଣ୍ଟିଷ୍ଟ ମାନଙ୍କ କହିବା କଥା ଯେ ଜଗନ୍ନାଥ ମନ୍ଦିର ଏମିତି ଟେକ୍ନିକ୍ରେ ତିଆରି ହେଇଛି ଯେ ତା ଭିତରକୁ କୌଣସି ବାହାରର ଧ୍ୱନି ଶୁଭାଯିବ ନାହିଁ। ତ ଆପଣ ଭାବନ୍ତୁ ଯେ ଓଡ଼ିଶାର ପୂର୍ବ କାଳରେ ଯେଉଁ ଇଞ୍ଜିନିୟରିଂ ଟେକ୍ନିକ୍ କେଉଁ ଭଳି ଥିଲା। ତ ପ୍ରତ୍ୟେକ ଓଡ଼ିଆ ବି ଆମେ ଆମ ଇଞ୍ଜିନିୟରିଂ ଟେକ୍ନିକ୍ ନେଇ ଗର୍ବ କରିବାର କଥା। ଆଉ ଯେଉଁମାନେ ଜାଣିନାହାନ୍ତି, ଆପଣ ତାଙ୍କୁ ଏ ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ ଆଉ ଓଡ଼ିଆ ବୋଲି ନିଜକୁ ଗର୍ବ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।